ବ୍ଲକବାଷ୍ଟର ବଲିଉଡ ଫ୍ଲପମାଷ୍ଟର ବଲିଉଡର ଢୋଲ ଫାଟୁଥିବା ବେଳେ ସାଉଥ ଚଳଚ୍ଚିତ୍ରରେ ନୋଟ ବର୍ଷା ତେଲୁଗୁ ତାମିଲ ଫିଲ୍ମ ହଲ୍ରେ ଧମାଲ ମଚାଉଥିବା ବେଳେ ହିନ୍ଦୀ ଫିଲ୍ମ କରୁଛି ନିରାଶ ହିନ୍ଦୀ ଛାଡ଼ି ଦକ୍ଷିଣ ଚଳଚ୍ଚିତ୍ର ମହା ଦର୍ଶକ ଭୟରେ ହିନ୍ଦୀ ଫିଲ୍ମ ନିର୍ମାତା ସହ ଅଭିନେତା ବଲିଉଡକୁ ପଛରେ ପକାଇ ଏବେ ବହୁତ ଆଗରେ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରି ଦମଦାର ଆକ୍ସନ ୟୁନିକ୍ ଷ୍ଟୋରି ଏବଂ ନୂଆ ନୂଆ କଣ୍ଟେଣ୍ଟ ସହ ଦର୍ଶକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛି ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରି ସେ ଆକ୍ସନ ହେଉ କି ଲଭ୍ ଷ୍ଟୋରି ସବୁଥିରେ ଧମାଲ କରିବାରେ ପୁରା ପାସ୍ ପୁଷ୍ପାଠୁ ନେଇ ଆର୍ଆର୍ଆର୍ ପର୍ଯ୍ୟନ୍ତ ଏ ସବୁ ଚଳଚ୍ଚିତ୍ର ନିଜ ଦର୍ଶକ ଏବଂ ବ୍ୟବସାୟ ବଢ଼ାଇ ସାରିଛି 2020-2021 ଭିତରେ 100 କୋଟି କମାଇବା ଟପ୍ 10 ଚଳଚ୍ଚିତ୍ର ମଧ୍ୟରେ 6ଟି ସାଉଥର ଫିଲ୍ମ ଥିଲା ଯାହାକି ଆଲା ବୈକୁଣ୍ଠପୁର ମୁନୁ ସରିଲିରୁ ନିକେ ଭରୁ ଦରବାର ପୁଷ୍ପା ମାଷ୍ଟର ୱିକିଲ ଶାହା ପରି ସିନେମା ହିନ୍ଦୀ ଫିଲ୍ମ ତୁଳନାରେ ଏ ସବୁ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ତିନିଗୁଣା ଅଧିକ ବ୍ୟବସାୟ କରିଛି ପ୍ରଥମେ ଦକ୍ଷିଣ ଭାରତରେ ଏ ସବୁ ଫିଲ୍ମକୁ 4,441 ଅଧିକ ହଲ୍ରେ ରିଲିଜ କରାଯାଉଥିଲା କିନ୍ତୁ ଏବେ ଏହାକୁ ସାରା ଭାରତରେ 9,423 ଅଧିକ ହଲ୍ରେ ରିଲିଜ କରାଯାଉଛି ଏହାର ଅର୍ଥ ହିନ୍ଦୀ ଫିଲ୍ମ ତୁଳନାରେ କେବେ କେବେ ଏହାର ସଂଖ୍ୟା ଅଧିକ ଅଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିଥିବା ଏପରି ପରିବର୍ତ୍ତନର ସୁନାମି ଦେଖି ବହୁ ବଲିଉଡ କଳାକାର ନିଜର ସୌରଥ ବଞ୍ଚାଇବା ଚକ୍କରରେ ଲାଗି ପଡ଼ିଛନ୍ତି ଟଙ୍କା ପଡ଼ିବା ଆଶଙ୍କାରେ ପ୍ରଯୋଜକମାନେ ହିନ୍ଦୀ ଫିଲ୍ମ କରିବା ପାଇଁ 100 ଥର ଭାବୁଛନ୍ତି ବଲିଉଡରେ ଏମିତି ସମସ୍ୟା ପୂର୍ବରୁ ନଥିଲା କିନ୍ତୁ ଗତ ଅଳ୍ପ କିଛି ବର୍ଷ ହେଲା ଏମିତିକା ସମସ୍ୟା ସୃଷ୍ଟି ହୋଇଛି ଖାନ୍ କପୁରମାନଙ୍କର ଚାଲୁଥିବା ବଲିଉଡ ରାଜ ଉପରେ ଏବେ ସାଉଥର ବଡ଼ ବଡ଼ ଷ୍ଟାର ଯେମିତିକି ପ୍ରଭାସ ଏନ୍ଟିଆର୍ ୟଶ ରାମଚରଣ ଅଲ୍ଲୁ ଅର୍ଜୁନ ଭାରି ପଡ଼ିଛନ୍ତି ଏମିତିକି ଫିଲ୍ମର ପ୍ରଥମ ପାର୍ଟ ଦେଖିଲା ପରେ ଦ୍ୱିତୀୟ ଭାଗକୁ ଅପେକ୍ଷା କରି ରହିଛନ୍ତି ଦର୍ଶକ ବହୁତ ଗନ୍ଦି ମତଲବ ମଜା ନି ହେ କୁଛ ବି ଷ୍ଟୋରି ନି ହେ ନା VFX ହେ ଆକ୍ଟିଂ ବି ଅଚ୍ଛି ନି ଲଗି ମେକୋ କିସୀ କି ବି ନି ଅଚ୍ଛି ମେକୋ ଫ୍ଲପ ଲଗି ମୁଭି ମତଲବ ଫ୍ଲପ ହୋନା ଚାହିଏ ମୁଭି मूवी बहुत अच्छी है लेकिन मैं स्टोरी लाइन में थोड़ी कंफ्यूज थी कि मुझे स्टोरी कहीं ना कहीं वीक लगी पहले तो मैं आपको रेटिंग बताता हूँ रेटिंग मैं इस फिल्म को 1.5 दूंगा एक भी गाना पसंद नहीं आया सर मुझे बहुत गंदी लगी क्योंकि फर्स्ट मूवी का जो स्टोरी था फर्स्ट मूवी में जो कनेक्शन था वो चीज सेकेंड बहुत गंदी तरीके से करती है देखिबा को गले उत्तर भारत रे अनेक लोक पुष्पा चलचित्र रिलीज पूर्वरु अल्लू अर्जुन को चिन्ह नथिले किंतु चलचित्र रिलीज परे तांकर फेमस डायलॉग पुष्पा फ्लावर नहीं ଫାୟାର ହିଁ ସମସ୍ତଙ୍କ ଜିଭ ଅଗରେ ଶୁଣିବାକୁ ମିଳୁଛି ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ରାଜନେତାଙ୍କ ପର୍ଯ୍ୟନ୍ତ ଏହି ଡାଇଲଗ୍କୁ ବ୍ୟବହାର କରୁଛନ୍ତି ଫିଲ୍ମରେ ଥିବା ଅଲ୍ଲୁ ଅର୍ଜୁନଙ୍କ ଏକ ଫେମସ୍ ଗୀତ ଉପରେ ରିଲ୍ସ ମାନ ହେଉଛି ଆଗରୁ ହିନ୍ଦୀ ଫିଲ୍ମରୁ ଅନ୍ୟ ସବୁ ଭାଷାଭାଷୀର ଚଳଚ୍ଚିତ୍ର କପି ହେଉଥିଲା କିନ୍ତୁ ବର୍ତ୍ତମାନ ଏମିତି ପରିସ୍ଥିତି ହୋଇଛି ଦକ୍ଷିଣ ଭାରତୀୟ ସିନେମାକୁ ବଲିଉଡରେ କପି କରାଯାଉଛି ସେ ମଲ୍ଟିପ୍ଲେକ୍ସ ହଉ କି ସିଙ୍ଗଲ ଥିଏଟର ଦର୍ଶକଙ୍କ ପକେଟ୍ ଖାଲି କରିବାରେ ସାଉଥ ଫିଲ୍ମ ଏକଦମ ମାହିର ବଲିଉଡ ଫିଲ୍ମକୁ ପଛରେ ପକାଇ କୋଟି କୋଟି ଟଙ୍କା ରୋଜଗାର କରୁଛି ସାଉଥ ଫିଲ୍ମ ଏବଂ ରଚୁଛି ନୂଆ ନୂଆ ଇତିହାସ ନଜର ପକାନ୍ତୁ କିଛି ତଥ୍ୟ ଉପରେ ଅଲ୍ଲୁ ଅର୍ଜୁନ ଷ୍ଟାର ପୁଷ୍ପା 365 କୋଟି ରାମଚରଣ ଏବଂ ଏନ୍ଟିଆର୍ ଷ୍ଟାର ଫିଲ୍ମ ଆର୍ଆର୍ଆର୍ 1100 କୋଟି କମଲ ହାସନ ଷ୍ଟାରର ଚଳଚ୍ଚିତ୍ର ବିକ୍ରମ 400 କୋଟି ଏବଂ ସବୁଠୁ ଅଧିକ ଚର୍ଚ୍ଚା ସାଉଣ୍ଡୁଥିବା ୟଶ ଷ୍ଟାରଙ୍କ ଫିଲ୍ମ କେଜିଏଫ୍ 2 1250 କୋଟିରୁ ଅଧିକ ବ୍ୟବସାୟ କରିଛି ଫିଲ୍ମ ପୁଷ୍ପା ଦେଶର ପ୍ରଥମ ଏମିତି ଏକ ଫିଲ୍ମ ଯାହାର ଗୀତକୁ ୟୁଟ୍ୟୁବରେ 500 କୋଟିରୁ ଉର୍ଦ୍ଧ ଲୋକ ଦେଖିଛନ୍ତି ପୁରା ଦୁନିଆରେ ଲୋକ ସଂଖ୍ୟା 800 କୋଟି ପାଖାପାଖି ହୋଇଥିବା ବେଳେ ଏହି ଗୀତକୁ 500 କୋଟି ଉପରେ ଭ୍ୟୁ ମିଳିଛି ହିନ୍ଦୀ ଫିଲ୍ମ ନିର୍ମାତାମାନେ ସାଧାରଣତଃ କେଉଁ ବ୍ୟକ୍ତିବିଶେଷଙ୍କ ବାୟୋପିକ୍ ବନାଉଛନ୍ତି କିମ୍ବା ପୁରୁଣା ଐତିହାସିକ କାହାଣୀକୁ ନେଇ ଫିଲ୍ମ ବନାଉଛନ୍ତି କିନ୍ତୁ ସାଉଥର ଫିଲ୍ମ ମେକରମାନେ ଗୋଟିଏ ଗୋଟିଏ ଫିଲ୍ମ ପାଇଁ ବର୍ଷ ବର୍ଷ ଲଗାଇ ଦେଉଛନ୍ତି କାହାଣୀର ଚରିତ୍ର ଭିତରେ ବହୁ ସମୟ ଧରି ପଶି ରହୁଛନ୍ତି ପୁରା ଚରିତ୍ରକୁ ନିଜର କରିସାରିବା ପରେ ସେମାନେ ଫିଲ୍ମ ସୁଟିଂ ଆରମ୍ଭ କରୁଛନ୍ତି ଯାହାର ପରିଣାମ ଦର୍ଶକଙ୍କ ପ୍ରଥମ ପସନ୍ଦ ସହ ଚଳଚ୍ଚିତ୍ର ସୁପର ଡୁପର ହିଟ୍ ହେଉଛି ଏବଂ ଫିଲ୍ମ ଜଗତରେ ଦକ୍ଷିଣ ଭାରତୀୟ ଫିଲ୍ମ ରାଜ କରୁଛି କଳାକାରଙ୍କ ନିଖୁଣ ଅଭିନୟ ସହ ନିଷ୍ଠା ପରିଶ୍ରମ ଏବଂ ସମର୍ପଣ ପାଇଁ ଦକ୍ଷିଣ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରି ପାଲଟିଛି ଦର୍ଶକଙ୍କ ନୂଆ ଠିକଣା ବଲିଉଡ ଉପରେ କଳା ବାଦଲ ଛାଉଥିବା ବେଳେ ଦକ୍ଷିଣ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରି ଏକ ନୂଆ ସୂର୍ଯ୍ୟ ରୂପରେ ଉଭା ହେବାରେ ଲାଗିଛି ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍